ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିର ପ୍ରଥମ ପ୍ରଶ୍ନ ହେଲା, ନିଶ୍ୱାସ ପ୍ରଶ୍ୱାସର ଗତି କେଉଁ ଯନ୍ତ୍ର ସାହାଯ୍ୟରେ ମପାଯାଏ? ଉତ୍ତରଟି ହେଲା କାଇମୋଗ୍ରାଫ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ଇଂଲଣ୍ଡର କେଉଁ ରାଜା ଆଦୌ ଇଂରେଜ କହିପାରୁନଥିଲେ? ଉତ୍ତରଟି ହେଲା କିଙ୍ଗ ଜର୍ଜ। ପରବର୍ତ୍ତୀ ପ୍ରଶ୍ନ ବା ତୃତୀୟ ପ୍ରଶ୍ନଟି ହେଲା, ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟର ବ୍ୟବହାର କରାଯାଏ? ଉତ୍ତରଟି ହେଲା ଆମୋନିଆ। ପରବର୍ତ୍ତୀ ପ୍ରଶ୍ନ ବା ଚତୁର୍ଥ ପ୍ରଶ୍ନ, ସବୁଠାରୁ ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ଗଛର ନାମ କ'ଣ? ଉତ୍ତରଟି ହେଲା ବାଉଁଶ ଗଛ। ଏବେ ଯିବା ଆମେ ପରବର୍ତ୍ତୀ ପ୍ରଶ୍ନ ପାଖକୁ ବା ଆମ ଭିଡ଼ିଓର ପଞ୍ଚମ ପ୍ରଶ୍ନ। 1947 ଅଗଷ୍ଟ 15ରେ ଆମ ଦେଶ ବ୍ୟତୀତ ଅନ୍ୟ କେଉଁ ଦେଶ ସ୍ୱାଧୀନ ହୋଇଥିଲା? ଦର୍ଶକ ବନ୍ଧୁ, ଉତ୍ତରଟି ହେଲା ଦକ୍ଷିଣ କୋରିଆ। ଏବେ ଯିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନ ପାଖକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ପୃଥିବୀର ସବୁଠାରୁ ବିଷାକ୍ତ ସାପର ନାମ କ'ଣ? ଉତ୍ତରଟି ହେଲା ପେନିନସୁଲର ଟାଇଗର ସ୍ନେକ୍। ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍, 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 ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଯିବା ଆମେ ଆମର ପରବର୍ତ୍ତୀ ପ୍ରଶ୍ନଟି ପାଖକୁ। ପରବର୍ତ୍ତୀ ପ୍ରଶ୍ନଟି ହେଲା, ସ୍ୱାମୀ ବିବେକାନନ୍ଦଙ୍କ ପ୍ରକୃତ ନାମ କ'ଣ ଅଟେ? ଉତ୍ତରଟି ହେଲା ନରେନ୍ଦ୍ରନାଥ ଦତ୍ତ। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଲା, 1 ଟଙ୍କା ମୁଦ୍ରା ପ୍ରଥମେ କିଏ ପ୍ରଚଳନ କରିଥିଲେ? ଉତ୍ତରଟି ହେଲା ଶେର ଶାହା। ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁ ହିନ୍ଦୀ ଫିଲ୍ମରେ ଗୋଟିଏ ବୋଲି ଗୀତ ନାହିଁ? ଉତ୍ତରଟି ହେଲା କାନୁନ ଏବଂ ଇତ୍ତେଫାକ। ଦର୍ଶକ ବନ୍ଧୁ, ପରବର୍ତ୍ତୀ ପ୍ରଶ୍ନ ନା ବା ଆମ ଭିଡ଼ିଓର ଶେଷ ପ୍ରଶ୍ନ, ରେଳ ଲାଇନର ଦୁଇ ଧାରଣା ମଧ୍ୟରେ ଦୂରତା କେତେ? ଉତ୍ତରଟି ହେଲା 5 ଫୁଟ 6 ଇଞ୍ଚ।